ଅସଲ ସଂସ୍କାର ଦେଖିବେ, କଥାବାର୍ତ୍ତାରୁ ଜଣା ପଡିବ। ଖ୍ରୀଷ୍ଟିଆନ ମାନଙ୍କର କଥାବାର୍ତ୍ତା ଭିନ୍ନ ଅଟେ, ଖ୍ରୀଷ୍ଟିଆନ ମାନଙ୍କର ଆଚାର ବ୍ୟବହାର ଭିନ୍ନ ଅଟେ। ସେମାନଙ୍କର ଚାଲିଚଳନ, ବେଶ ପୋଷାକ, କଥାବାର୍ତ୍ତା, ଭାଷା ସବୁ ଭିନ୍ନ ଅଟେ, ମାର୍ଜିତ। କାରଣ ସେମାନେ ଜୀବିତ ଈଶ୍ୱରଙ୍କୁ ଭୟ କରନ୍ତି, ଜୀବିତ ଈଶ୍ୱରଙ୍କୁ ଆରାଧନା କରନ୍ତି। ପରସ୍ପର ପ୍ରତି ପ୍ରେମ, ଆଦର, ସମ୍ମାନ। ପ୍ରତି ରବିବାର ଏହା ହିଁ ଶିକ୍ଷା ଦିଆଯାଏ। କୌଣସି ଗିର୍ଜା ଘରେ କାହାର ଅନିଷ୍ଟ କରିବା ପାଇଁ ଶିକ୍ଷା ଦିଆଯାଏ ନାହିଁ। ପ୍ରତି ରବିବାର ଯୋଉ ଶିକ୍ଷା ଦିଆଯାଏ ଚର୍ଚ୍ଚ ଘର ଭିତରେ, ସେ କଣ ଶିକ୍ଷା ଦିଆଯାଏ? ପ୍ରତିଭା ସହିତ ଭଲ ବ୍ୟବହାର କରିବ, ଅନ୍ୟମାନେ ଭୁଲରେ ଥିଲେ ବି ସେମାନଙ୍କୁ ସମ୍ମାନ ଦେଇକରି ଭଲ ବାଟକୁ ଆଣିବ, ଅନ୍ୟର ସେବା କରିବ। ଚର୍ଚ୍ଚରେ କେତେ ଭଲ କଥା ଶିକ୍ଷା ଦିଆଯାଏ। ଲୋକମାନେ ଚର୍ଚ୍ଚ ଭିତରକୁ ଆସିନାହାନ୍ତି, ଜାଣିନାହାନ୍ତି। ଯିଏ ଭିତରକୁ ଆସିବେ, ତାର ମହତ୍ଵ ବୁଝିବେ ଯେ କେତେ ଭଲ ମୂଲ୍ୟ ଶିକ୍ଷା ଦିଆଯାଏ, ଭ୍ୟାଲ୍ୟୁ ଏଜୁକେସନ। ମଣିଷକୁ ମଣିଷ ପରି ସମ୍ମାନ ଦେବ, ଗରିବ ଅନାଥକୁ ଆଶ୍ରୟ ଦେବ, ଭୋକିଲାକୁ ଖାଦ୍ୟ ଦେବ। ଏତେ ସୁନ୍ଦର ଶିକ୍ଷା ବାଇବଲ ଆମମାନଙ୍କୁ ଦିଏ। ତେବେ ଯିଏ ଭୁଲ କାମ କରିଛି, ତା ପ୍ରତି ଶାସନକର୍ତ୍ତା ମାନେ ଭୟଜନକ ଅଟନ୍ତି, କିନ୍ତୁ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହେଲେ ତାଙ୍କ ଠାରୁ ପ୍ରଶଂସା ପାଇବ। କେହି ଜଣେ ମତେ ରିସେଣ୍ଟଲି କହୁଥିଲେ, ସେ ତାଙ୍କର ପରିବାର, ତାଙ୍କ ସ୍ତ୍ରୀଙ୍କୁ ନେଇକି ଯାଉଛନ୍ତି ଭୁବନେଶ୍ୱର ସହରରେ ବୋଧେ। ଆଉ ସ୍ୱାମୀ ସ୍ତ୍ରୀ ଉଭୟ ସେମାନେ ହେଲମେଟ ପିନ୍ଧିଛନ୍ତି। ଗାଡିର, ବାଇକରେ ଯାଉଥିଲେ ବୋଧେ, କାରରେ ଯାଉଥିଲେ, ମୋର ଠିକ ସେ ମନେ ପଡୁନି। ଟ୍ରାଫିକ ନିୟମ ଅନୁସାରେ ଅଛନ୍ତି। ସେମାନଙ୍କୁ ଦେଖିକି ଟ୍ରାଫିକ ପୋଲିସ ସାଇଡ କରିଲା। କହିଲେ, "ଆଜ୍ଞା, ଆପଣ ନିୟମ ମାନିକି ଚାଲୁଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ।" ଏମାନେ ପ୍ରଥମେ ଭାବିଲେ, ଟ୍ରାଫିକ ପୋଲିସ ଆମକୁ ଅଟକେଇଲେଣି, କଣ କହିବେ କି? କିଛି ଭୁଲଭାଲ ହେଇଗଲା କି? କହିଲେ, "ଆଜ୍ଞା, କିଛି ଭୁଲ ହେଲା କି?" "ନାଇଁ ନାଇଁ, ଆପଣ ପୁରା ନିୟମରେ ଅଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ।" ବାহ! ଖାଲି ଦଣ୍ଡ ଦେବା ପାଇଁ ତତ୍ପର ନୁହେଁ, ଟିକେ ତାରିଫ ବି କରିଦିଅନ୍ତୁ, ନୁହେଁ କି? ଯେତେବେଳେ ଟ୍ରାଫିକ ନିୟମ ମାନୁନାହାନ୍ତି, ଯେତେବେଳେ ଦୋଷୀକୁ ଧରିବା ପାଇଁ କେତେ ହନ୍ତସନ୍ତ ହଉଛନ୍ତି, ଯିଏ ଟ୍ରାଫିକ ନିୟମ ମାନିକି ଯାଉଛି, ତାକୁ ଟିକେ ଆପ୍ରିସିଏଟ କରିକି ଦେଖନ୍ତୁ। ଅନ୍ୟମାନେ ବି ଭାବିବେ, ଆରେ ସତରେ ତ ଏ ଭଲ ଟ୍ରାଫିକ ନିୟମ ମାନି, ଆମକୁ ବି ଆପ୍ରିସିଏସନ ମିଳିବ। ମଝିରେ ସେମିତି କିଛି ଇଏ ଚାଲିଥିଲା, ଯୋଉମାନେ ହେଲମେଟ ପିନ୍ଧିକି ଯାଉଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦଉଥିଲେ। ହଁ, ତମେ ହେଲମେଟ ପିନ୍ଧିକି ଯାଉଛ ତ ଲୋକମାନଙ୍କୁ ଭଲ ଲାଗିଲା। କହିଲେ, ଆରେ ଚାଲ, ଗୋଲାପ ଫୁଲ ପାଇବାର ଅଛି, ହେଲମେଟ ପିନ୍ଧିକି ଘରୁ ବାହାର। ଆଉ ଗୋଟେ ଗୋଟେ ଜାଗାରେ ତ ଏମିତି ହେଲା, ଗରିବ ଲୋକ ଯୋଉମାନେ ଆୱେର ନାହାନ୍ତି, ଜାଣି ନାହାନ୍ତି, ଇନୋସେଣ୍ଟ ଲୋକ, ସେମାନେ ହେଲମେଟ ନ ପିନ୍ଧିକି ତରବର ବାହାରି ଯାଇଛନ୍ତି। ପୁଲିସ ସେମାନଙ୍କୁ ସାଇଡ୍ କରିଥିଲା। କଣ ହେଲା, କାହିଁକି ହେଲମେଟ ପିନ୍ଧିନ? ନାଇଁ ଆଜ୍ଞା, ପିନ୍ଧିବି, ନେକ୍ସଟ ୱିକ୍ ପିନ୍ଧିବି, ପଇସା ନାହିଁ। ପୁଲିସ ବାଲା ନିଜେ ନୂଆ ନୂଆ ହେଲମେଟ ସେମାନଙ୍କୁ ପିନ୍ଧେଇକି ପଠେଇଲେ। ସେ ଲୋକମାନେ ବହୁତ ଖୁସି ହେଇଗଲେ। କହିଲେ, ଆହା, କେତେ ଭଲ ପୁଲିସ। ଯଦି ତୁମେ ନିର୍ଭୟ ହେବାକୁ ଇଚ୍ଛା କର, ତେବେ ସଦାଚାର କର, ତେବେ ପ୍ରଶଂସା ପାଇବ। ପ୍ରଶଂସା ବି ପାଇବା ଉଚିତ। ଉତ୍ତମ ଆଡମିନିଷ୍ଟ୍ରେସନ ସେୟା କରେ। କେବଳ ଦଣ୍ଡ ଦେବାଟା ନୁହେଁ, ଆପ୍ରିସିଏଟ ମଧ୍ୟ କରିବା ଦରକାର ଅଟେ। ପ୍ରଭୁଙ୍କ ନାମର ଗୌରବ। ସେ ମଙ୍ଗଳ ନିମନ୍ତେ ତୁମ ପାଇଁ ଈଶ୍ୱରଙ୍କ ସେବକ। ଆଡମିନିଷ୍ଟ୍ରେଟର୍ସ ଈଶ୍ୱରଙ୍କର ସେବକ। They are also doing God's work, ନୁହେଁ କି? ସମାଜରେ ସେବା କରୁଛନ୍ତି, ଈଶ୍ୱରଙ୍କର ସେବା କରୁଛନ୍ତି, ପରୋକ୍ଷ ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। They are doing great work. କିନ୍ତୁ ଯଦି ଅସଦାଚାର କର, ତାହେଲେ ଭୀତ ହୁଅ, କାରଣ ସେ ନିରର୍ଥକ ଖଡ୍ଗ ଧାରଣ କରନ୍ତି ନାହିଁ। କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ଏତିକି ଅଧିକାର ଦିଆଯାଇଛି ସେମାନଙ୍କୁ। ଯଦି କେହି ଭୁଲ କରୁଛି, ତାହେଲେ ସେମାନଙ୍କୁ ଦଣ୍ଡ ଦିଅ। ଯଦି କେହି ଠିକ କରୁଛି, ତାଙ୍କୁ ପ୍ରଶଂସା ବି କର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ଆମମାନଙ୍କ ଦେଶର ପରିସ୍ଥିତି ପ୍ରତିକୂଳ ଦେଖାଯାଉଛି, ବିଶେଷ କରି ପ୍ରଭୁଙ୍କର ବିଶ୍ୱାସୀ ମାନଙ୍କ ପ୍ରତି, ମଣ୍ଡଳୀ ଗୁଡ଼ିକ ପ୍ରତି, ସେବକ ମାନଙ୍କ ପ୍ରତି ଅକାରଣରେ ସେମାନଙ୍କୁ ଆଜି କଷ୍ଟ ଦିଆଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏ କଥା ମନେ ମନେ କେହି କିଏ ଭାବୁଥିବେ, ହଁ ଏଇ ଅମୁକ ଗାଁରେ ସିନା ହେଲା, ଆମ ଗାଁରେ କଣ ହବ? ଆମ ଗାଁରେ ତ ଆଜି ଯାଏଁ ହେଇନାହିଁ। ଅମୁକ ଲୋକଙ୍କୁ ଏମିତି ତାଡ଼ନା କରିଲେ ଆମକୁ କଣ ତାଡ଼ନା କରିବେ? ଆପଣ କହିପାରିବେ ନାହିଁ। କାଲି ସେଇଠି ହେଇଥିଲା, ଆଜି ଆପଣଙ୍କର ଏଇଠି ବି ହବ କି ଆସନ୍ତା କାଲି ବି ହେଇପାରେ। ସମୟ ଆସିଲେ କେହି ବାଦ ପଡିବେନି, ସମସ୍ତଙ୍କୁ ସେଇ ଅଗ୍ନି ଦେଇ ଯିବାକୁ ପଡିପାରେ। ତେଣୁ ଆମମାନେ ପ୍ରାର୍ଥନାର ସହିତ ପ୍ରସ୍ତୁତ ଥାଉ। କେମିତି ଆମମାନଙ୍କ ରେସ୍ପନ୍ସ ହେବା ଦରକାର, ଆମମାନେ କେମିତି ପ୍ରସ୍ତୁତି ଥିବା ଦରକାର। ଯଦି ଏ ପ୍ରକାର ଘଟଣା ଘଟେ ଆମମାନେ କଣ କରିବା? ଆମମାନେ ତ ବାକ୍ୟ ଲେଖା ଅଛି, ଏ ଜଗତରେ ଚିରସ୍ଥାୟୀ ରହିବା ପାଇଁ ଆସିନୁ। ଲୋକେ ଯଦି ଆମକୁ ଏ ଜଗତରୁ, ଦେଶରୁ ଯଦି ଆମକୁ ଘୃଣା କରିବେ, ବାକ୍ୟ ଲେଖା ହେଇଛି, ମୋ ନାମ ସକାଶୁ ତୁମେ ମାନେ ଜାତିମାନଙ୍କ ଦ୍ଵାରା ଘୃଣିତ ହେବ, for no other reason, because only because you are a Christian। ଯୀଶୁଙ୍କ ନାମ ସକାଶୁ ଲୋକମାନେ ଘୃଣା କରିବେ। କଣ ହେଲା? ଯୀଶୁ କଣ ଭୁଲ କଲେ? ଯୀଶୁ କଣ କାହାର କିଛି ଚୋରି କଲେ? ଯୀଶୁ କଣ କାହାକୁ କିଛି ଅକାରଣରେ ମାରିଦେଲେ? ଯୀଶୁ କଣ କାହା ପ୍ରତି ଅନ୍ୟାୟ କଲେ? ପୃଥିବୀରେ କେବଳ ଜଣେ ମାତ୍ର ବ୍ୟକ୍ତି ଯାହାଙ୍କ ବିଷୟରେ କୌଣସି ଦୋଷାରୋପ କେହି କରିପାରନ୍ତି ନାହିଁ, କାହା ପ୍ରତି ଅନ୍ୟାୟ କରିନାହାନ୍ତି। ଜନ୍ମରୁ ମରଣ ପର୍ଯ୍ୟନ୍ତ ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଉପକାର କଲେ, ଅନିଷ୍ଟ କରିନାହାନ୍ତି। ତେବେ ତାଙ୍କ ନାମ ନେଲେ ଲୋକମାନେ କାହିଁକି ଛଟପଟ ହଉଛନ୍ତି? ଏହାର ଅର୍ଥ ଲୋକମାନେ ନୁହନ୍ତି, ଲୋକମାନଙ୍କ ଭିତରେ ଦେଇକିରି ଗୋଟେ ଅନ୍ଧକାର ଶକ୍ତି ଯିଏ ବିଚଳିତ ହେଇଯାଉଛି, ଲୋକମାନଙ୍କୁ ବିଚଳିତ କରୁଛି। ତେଣୁ ଯଦି ଯୀଶୁଙ୍କ ନାମ ସକାଶୁ ଆମମାନଙ୍କୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡିବ, ତେବେ ଆମେ ଏତିକି ଜାଣୁ ଯେ ଏଟା ସେଇ ମନୁଷ୍ୟ ନୁହେଁ, ମନୁଷ୍ୟ ପଛରେ ଥାଇକି ଶୟତାନ ଆମକୁ ହଇରାଣ କରିବାକୁ ଚେଷ୍ଟା କରୁଛି। ତେଣୁ ଆମେ ପ୍ରଭୁଙ୍କ ଠାରୁ ଆତ୍ମିକ ସହଭାଗିତା, ଶାନ୍ତି, ଶକ୍ତି ପାଇବା ପାଇଁ ପ୍ରାର୍ଥନା କରୁ। ପ୍ରତି ମୁହୂର୍ତ୍ତରେ ପବିତ୍ର ଆତ୍ମା ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି, ସାହାଯ୍ୟ କରନ୍ତି, ହାତ ଧରିକି କଢାଇ ନିଅନ୍ତି। ଆଜି ଆପଣଙ୍କ ପରିସ୍ଥିତି କଣ? ଆଜି ଆପଣଙ୍କ ଗାଁରେ, ଆପଣଙ୍କ ସହରରେ, ଆପଣଙ୍କ ଆଖପାଖ ପଡୋଶୀରେ କଣ ଚାଲିଛି? ଆଜି ଯୀଶୁଙ୍କ ଲୋକ ବୋଲି ଆପଣ ମୁକ୍ତ ଭାବରେ କହିପାରୁଛନ୍ତି କି? ଅନେକ ଜାଗାରେ ମୁଁ ଯୀଶୁଙ୍କ ଲୋକ ବୋଲି କହିବା ମଧ୍ୟ ସେଫ୍ ହେଉନାହିଁ। ଅକାରଣରେ ଲୋକମାନେ ଅଶାନ୍ତି, ବିଶୃଙ୍ଖଳା ସୃଷ୍ଟି କରିଦେଉଛନ୍ତି। ବଡ ଦୁଃଖର ବିଷୟ। ଏ ପ୍ରକାର ପରିସ୍ଥିତି ପରିବେଶରେ ପ୍ରଭୁ ହିଁ ଆମମାନଙ୍କୁ ଜ୍ଞାନ ଦିଅନ୍ତି। ଲେଖା, ସେଥିପାଇଁ ପ୍ରଭୁ କହିଲେ, ସର୍ପ ପରି ଚତୁର, କପୋତ ପରି ଅହିଂସକ ହୁଅ। ବୁଦ୍ଧି ବ୍ୟବହାର କର, ଜ୍ଞାନୀ ହୁଅ। କୋଉଠି କେମିତି ବୁଦ୍ଧି, କଣ କହିବା ଉଚିତ, କହିବା ଆଗରୁ ଦୁଇଥର ଭାବିକି କୁହନ୍ତୁ। ବେଳେ ବେଳେ ଅତି ଉତ୍ସାହୀ ହେଇକିରି ସବୁ ଜାଗାରେ ମୁଁ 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 ହୁଅନ୍ତୁ ନାହିଁ, ହେଲେ ବି ବିପଦ। ସେଥିରେ ପ୍ରଭୁଙ୍କର ମହିମା ନାହିଁ। କୋଉଠି ନୀରବ ରହିବା, କୋଉଠି କଥା କହିବା, କଥା କହିଲା ବେଳେ କଣ କହିବା, କେମିତି କହିବା, ସେଇଟା ବି ଦୁଇଥର ଭାବିକି କହିବା। ବାଟ ଉପରେ ବୁଣିଦେଲେ କିଛି ଲାଭ ନାହିଁ, ଚଢେଇ ମାନେ ଆସି ଖୁମ୍ପି ଖାଇଯିବେ। ଜଣେ ଲୋକ ଶୁଣିବା ପରି ପରିସ୍ଥିତିରେ ନାହିଁ, ତାକୁ ଜବରଦସ୍ତି ମୁଁ ପ୍ରଭୁଙ୍କ କଥା କହିବି ବୋଲି ଶୁଣେଇକିରି ସାକ୍ଷ୍ୟ ଦେଲି ବୋଲି କହିବାଟା ବି ବୁଦ୍ଧିମାନୀର କାମ ନୁହେଁ। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ଉପସ୍ଥିତ ବୁଦ୍ଧି ଦିଅନ୍ତୁ, ଯେପରି ଆମମାନେ ପ୍ରତି ପରିସ୍ଥିତିରେ ଜ୍ଞାନର ସହିତ ଆଚରଣ କରିପାରିବା। ଦିନକୁ ଦିନ ବିଶୃଙ୍ଖଳାର ଖବର ସବୁ ବଢି ବଢି ଚାଲିଛି, ଆଉ ଇଏ ବଢିବ। ତାର କାରଣ ଆପଣମାନେ ଜାଣନ୍ତି। ଯେତେବେଳେ କୌଣସି ରାଜନୈତିକ ଦଳ ଦୁର୍ବଳ ହେଇଯାଏ, ନିଜର ସ୍ଥିତିକୁ ସୁଦୃଢ କରିବା ପାଇଁ ଦେଶରେ ଅଶାନ୍ତି, ଅରାଜକତା, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ପଛାନ୍ତି ନାହିଁ। ତେଣୁ ଏଇ ବିଷୟକୁ ଜାଣି ଆମେମାନେ ସାବଧାନ ରହିବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କ ରାଜ୍ୟ ପାଇଁ ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରନ୍ତୁ।